ସରଳ ଓ ସୁବିଧା ହେଇଛି ମାଲକାନଗିରି ଜିଲ୍ଲାରୁ ପ୍ରଭୁ ଜଗାଙ୍କୁ ଦର୍ଶନ କରିବାର ମାଧ୍ୟମ। ଆମେ ଏକଥା ଏଥିପାଇଁ କହୁଛୁ କାରଣ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପାନ୍ତ ଜିଲ୍ଲାବାସୀଙ୍କ ଠାରୁ ଆରମ୍ଭ କରିକିନା ସହରବାସୀଙ୍କ ପାଇଁ ଏଥର ଆରମ୍ଭ କରିଛନ୍ତି ଶ୍ରୀ ଜଗନ୍ନାଥ ସେବା ବସ୍, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ସେଇ ବସ୍ ଯାହା ଯେଉଁ ବସ୍ କି ମାଲକାନଗିରି ଜିଲ୍ଲାକୁ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ। ତେଣୁ ଯାତ୍ରୀମାନେ କେମିତି ଯାଉଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହ କଥାବାର୍ତ୍ତା ହେବା। ଦେଖିପାରୁଛନ୍ତି ଏଇ ଯେଉଁ ବସ୍ ରହିଛି, ଏ ବସ୍ଟି ପୁରା ଉତ୍କୃଷ୍ଟ ଧରଣର ବସ୍ ରହିଛି। ଏଠି ଯାତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମାଲକାନଗିରି ଜିଲ୍ଲାରୁ ପ୍ରଥମ ସେମାନେ ଭୁବନେଶ୍ୱରକୁ ଯାଉଥିଲେ ଏବଂ ପରେ ପୁରୀ ଅଭିମୁଖେ ସେମାନେ ଯାତାୟତ କରୁଥିଲେ ଶ୍ରୀ ଜଗାଙ୍କୁ ଦେଖିବା ପାଇଁ। କିନ୍ତୁ ଏଠି କିଛି ଭକ୍ତ ମଧ୍ୟ ରହିଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କଠାରୁ ମୁଁ ଜାଣିବା ଯେ ଆଜ୍ଞା କ'ଣ କହିବେ ମାଲକାନଗିରି ଜିଲ୍ଲାରୁ ପ୍ରଥମ କରି ଯେଉଁ ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିବା ପରେ ପୁରୀରେ ଏଇ ଯେଉଁ ବସ୍ ସେବା ଆରମ୍ଭ କରିଛନ୍ତି, ଏହାକୁ ନେଇକି ଆପଣମାନେ ଯାତ୍ରୀ ଭାବରେ କେମିତି ଦେଖୁଛନ୍ତି ଆଜ୍ଞା? ନିଶ୍ଚିତ ରୂପେ ଆମେ ସମସ୍ତେ ଅତି ଖୁସି କାରଣ ମାଲକାନଗିରିରୁ ସିଧାସଳଖ ପୁରୀକି କୌଣସି ବସ୍ ନଥିଲା ପୂର୍ବରୁ। ଏହି ବସ୍ ପଡ଼ିବା ଦ୍ୱାରା ଅନେକ ଭକ୍ତ ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ପାଇପାରୁଛନ୍ତି। ଜଣେ ବୟସ୍କ ବ୍ୟକ୍ତି ଯିଏକି ରହିଥିଲେ ସେ କହୁଥିଲେ ଯେ ପ୍ରଥମରେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିକିନା ଯେଉଁଙ୍କୁ ଯାତ୍ରୀମାନେ ଯାଉଥିଲେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ସେଠାରୁ ସେମାନେ ପରେ ଶ୍ରୀକ୍ଷେତ୍ର ଧାମକୁ ଯାଉଥିଲେ, ପରେ ଜଗାଙ୍କର ଦର୍ଶନ କରୁଥିଲେ। କିନ୍ତୁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାଠାରୁ ଆରମ୍ଭ କରି ଅନ୍ୟ ଜିଲ୍ଲାଙ୍କୁ ଜିଲ୍ଲାର ଅଧିବାସୀମାନଙ୍କ ପାଇଁ ଦୃଷ୍ଟି ରଖି ଏଇ ଯେଉଁ ଶ୍ରୀ ଜଗନ୍ନାଥ ବସ୍ ସେବା ଆରମ୍ଭ କରିଛନ୍ତି, ତେବେ ଅନ୍ୟ କିଛି ଯାତ୍ରୀଙ୍କ ପାଖକୁ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ ଯେ ମାଲକାନଗିରି ଜିଲ୍ଲାରୁ ଏଇ ଯେଉଁ ବସ୍ ସେବା ଆରମ୍ଭ ହେଇଛି, ଆପଣ ଜଣେ ବୟସ୍କ ବ୍ୟକ୍ତି ଏବଂ ଏଇ ଯେଉଁ ଜଗାଙ୍କର ଦର୍ଶନ ପାଇଁ ଯାଉଛନ୍ତି ବସ୍ରେ, କ'ଣ ବୋଲି କହିବେ ଆଜ୍ଞା? ଜୟ ଜଗନ୍ନାଥ। ଆଜ୍ଞା ଆମର ମାଲକାନଗିରି ପୁରୀରୁ ସୁବିଧା ନଥିଲା, ବହୁତ ବଢ଼ିଆ ହେଲା ନବୀନ ପଟ୍ଟନାୟକ ଯୋଗୁଁ ଆମେ ପୁରୀ ଦର୍ଶନ ଜଗନ୍ନାଥ ଦର୍ଶନ କରି ଆସିପାରୁଛୁ, ଏଇଟା ବହୁତ ଖୁସି ମନ୍ତ୍ରୀ ଲାଗିଲା। ନିଶ୍ଚିତ ରୂପରେ ଆମେ ଜଣେ ବୟସ୍କ ବ୍ୟକ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ହେଉଛି ଯେ ତାଙ୍କେ ଏଠାରେ ଏଇ ଯେଉଁ ବସ୍ ସେବା ଦ୍ୱାରା ବହୁତ ସେମାନଙ୍କ ମଧ୍ୟ ଖୁସି ଯାହାକି ଦେଖାଯାଇଛି ଏବଂ ଅନ୍ୟ କିଛି ଯେଉଁମାନେ ବି ରହିଛନ୍ତି ତାଙ୍କ ନିକଟକୁ ଯିବା। ଆଜ୍ଞା କ'ଣ କହିବେ, ଆପଣ ଜଣେ ମହିଳା ଯାତ୍ରୀ ଭାବରେ ଏଠି ଯାତାୟତ କରୁଛନ୍ତି, ଯେଉଁ ଶ୍ରୀ ଜଗନ୍ନାଥ ବସ୍ରେ ବସିଛନ୍ତି, ଏ ବସ୍ର ସେବା କେମିତି ରହିଛି, ସିଟ୍ ଠାରୁ ଆରମ୍ଭ କରିକି ଏଠାର ବ୍ୟବସ୍ଥା କେମିତି ରହିଛି? ବହୁତ ଉଚ୍ଚକୋଟୀର ହେଇଛି ବସ୍ ସିଟ୍ ଗୁଡ଼ା, ପୁରା ଫ୍ରି, ଭଲ ହେଇଛି, ବହୁତ ସୁନ୍ଦର ହେଇଛି ବସ୍ଟା। ନିଶ୍ଚିତ ରୂପରେ କିଛି ବହୁତ ବଢ଼ିଆ ଲାଗିଛି। ନିଶ୍ଚିତ ରୂପରେ ଆମେ କିଛି ଏଠି ଦେଖିପାରିବା ଯେ ଛାତ୍ରୀମାନେ ମଧ୍ୟ ଯାଉଛନ୍ତି ଏବଂ ଯେଉଁମାନେ କି ଏଠାରୁ କେମିତି ସେମାନଙ୍କର ପାଇଁ ସୁବିଧା ରହିଛି ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଜଣେ ଷ୍ଟୁଡେଣ୍ଟ ଭାବରେ ଏଠି ଯାତାୟାତ କରୁଛନ୍ତି ଏଇ ଶ୍ରୀଜଗନ୍ନାଥ ବସ୍ରେ, କେମିତି ଲାଗୁଛି ଯେଉଁ ପୁରୀକୁ ଯିବା ଅଭିମୁଖରେ ଆପଣଙ୍କର କହିବେ କେମିତି ରହିଛି? ସାର୍ ବହୁତ ଭଲ ଲାଗୁଛି ସାର୍, ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛୁ ତ ଯେତେବେଳେ ସାର୍ ଭଲ ଲାଗୁଛି ସାର୍, ବହୁତ ଭଲ ଲାଗୁଛି ତ ଆମେ ଭାବୁଛୁ ଭଲ ଭାବରେ ଯାଇ ମାଲକାନଗିରି ଭୁବନେଶ୍ୱର ପହଞ୍ଚିପାରୁ ବୋଲି ଆମର ଆଶା ଅଛି। ବସ୍ର ସିଟ୍ କେମିତି ରହିଛି, ଏସି ଠାରୁ ଆରମ୍ଭ କରିକିନା ଲାଇଟିଂ ବ୍ୟବସ୍ଥା କେମିତି ରହିଛି ଏବଂ ଆପଣମାନଙ୍କର ପାଇଁ ପଇସା ଯେଉଁ ଟିକେଟ୍ ଦର ତାହା ଆପଣଙ୍କୁ କେତେ ଶୁଆଉଛି? ସାର୍ ବସ୍ର ଏସି ସିଟ୍ କଥା କହିଲେ ତ ସବୁ ଭଲ ସୁବିଧା କରାଯାଇଛି ସାର୍, ଆମର ପଇସା କଥା ବୋଲି କହିଲେ ବସ୍ ଟିକେଟ୍ ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବ୍ୟବସ୍ଥା ହେଇଛି ବୋଲି ଆମେ ଯାଇପାରୁଛୁ ସାର୍। ଓଡ଼ିଶା ସରକାରଙ୍କୁ ଆମ ମାଧ୍ୟମରେ ଆପଣ କ'ଣ ବୋଲି କହିବେ? ଓଡ଼ିଶା ସରକାରଙ୍କୁ କ'ଣ କହିବି ସାର୍, ବହୁତ ବହୁତ ଧନ୍ୟବାଦ, ଆଉ ଏତିକି ଜଣେଇବି ସାର୍ ଆଗୁଛି। ନିଶ୍ଚିତ ରୂପରେ ଆମେ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା ହେଉଛି ଯେ ଓଡ଼ିଶା ସରକାର ପ୍ରଥମ କରି ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି ତେଣୁକରି ସେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଶ୍ରୀ ଜଗନ୍ନାଥ ବସ୍ ସେବା ପାଇଁ। ତେବେ ଆମ ଗହଣରେ କିଛି ଯୁବଗୋଷ୍ଠୀ ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଛନ୍ତି ତାଙ୍କେ ଏଠି ଯାତାୟତ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ ଯେ ଆପଣ ଜଣେ ଯୁବକ ଭାବରେ ଜଣେ ମାନେ କଣ୍ଡକ୍ଟର ଭାବରେ ଏଠି ନିୟୋଜିତ ହୋଇଛନ୍ତି, ଏଇ ଯେଉଁ ବ୍ୟବସ୍ଥାକୁ ନେଇକିନା ଆପଣ କେମିତି ଇଏ କରୁଛନ୍ତି ଟିକେ କହିବେ ଆଜ୍ଞା? ଆଜ୍ଞା ବହୁତ ଭଲ ଲାଗୁଛି, ତାପରେ ଜଗନ୍ନାଥ ମାନେ ଦର୍ଶନ ପାଇଁ ମାଲକାନଗିରି ଟୁ ପୁରୀ ଲୋକମାନେ ବହୁତ ସୁଖ ଆନନ୍ଦରେ ଯାତାୟତ କରୁଛନ୍ତି। ଆଉ ଏଇଠି କନସେସ ରହିଛି, ଲେଡ଼ିଜ୍ ପାଇଁ 50% ଡିସକାଉଣ୍ଟ ରହିଛି, ଆଉ ଜେଣ୍ଟସ୍ ମାନଙ୍କର ଯାହା ରହିଛି ଜେନେରାଲ ଟିକେଟ୍ ରହିଛି, ଆଉ 50% ଡିସକାଉଣ୍ଟ ରହିଛି ଯାହା ଲେଡ଼ିଜ୍ ମାନଙ୍କର ପାଇଁ ରହିଛି, ଆରାମସେ ଭଲ ସୁବିଧାରେ ଯାତାୟତ କରୁଛନ୍ତି। ମୋର ଗୋଟେ ପ୍ରଶ୍ନ ରହିବ ଆଜ୍ଞା, ଯେହେତୁ ଆପଣ ଜଣେ କଣ୍ଡକ୍ଟର, ଆପଣ ଚାହିଁଲେ ପ୍ରାଇଭେଟ୍ ବସ୍ ମଧ୍ୟ ଚାଲୁଛି ଏଇଠୁ ଭୁବନେଶ୍ୱରକୁ, ଏସି ବସ୍ ଚାଲିଛି, ଭଲ୍ଭୋ ବସ୍ ବି ଚାଲିଛି, କିନ୍ତୁ ଆମେ ଦେଖୁଛୁ ଶ୍ରୀ ଜଗନ୍ନାଥ ବସ୍ ଟିକେ ଅନ୍ୟ ବସ୍ ଠାରୁ ଡିଫରେଣ୍ଟ ରହିଛି, ଯାହାକି ଯାତ୍ରୀମାନେ ମଧ୍ୟ କହୁଥିଲେ ବସ୍ର ସିଟ୍ ମଧ୍ୟ ଡିଫରେଣ୍ଟ ରହିଛି ଏବଂ ଏସି ମଧ୍ୟ କମ୍ଫର୍ଟେବୁଲ୍ ଅଛି ଏବଂ ଯାତାୟତ ପାଇଁ ମଧ୍ୟ ସୁବିଧା ରହିଛି, କିନ୍ତୁ ଆପଣଙ୍କୁ କେତେ ଶୁଆଉଛି ଆଜ୍ଞା ଆପଣ ଜଣେ କଣ୍ଡକ୍ଟର ଭାବରେ ଏଠି କର୍ମ ନିଯୁକ୍ତି ପାଇଥିବାରୁ? ଆଜ୍ଞା ମୋତେ ତ ଆଜ୍ଞା ବହୁତ ଗର୍ବ ଅନୁଭବ ଲାଗୁଛି, ଜଗନ୍ନାଥ ବସ୍ରେ ମୁଁ କାହିଁକିନା ମାନେ ଡ୍ୟୁଟିଟାକୁ ପାଇପାରିଛି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ରୂପରେ ଆମେ ଜଣେ ଯିଏକି ଏଠିକାର କଣ୍ଡକ୍ଟର ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ଏଠି ପ୍ରତିଦିନ ଏଇଠୁ ବସ୍ରେ ନ ନେଇପାରିଲେ ମଧ୍ୟ କିଛି ଇଏରେ ମଧ୍ୟ ନେଉଛନ୍ତି, ଏବଂ ଯାହାକି ତାଙ୍କର ପ୍ରତିକ୍ରିୟା ରହୁଛି ଯେ ସେ ଏଇ ଯେଉଁ ଶ୍ରୀଜଗନ୍ନାଥ ବସ୍ରେ ଏକ ସେବା ମାଧ୍ୟମରେ ସେ ପାଇଛନ୍ତି କର୍ମ, ଏବଂ ଯାହାକି ସେ କର୍ମ ପାଇଥିବାରୁ ମଧ୍ୟ ସେ ନିଜକୁ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି, ଯାହାକି ସେ ଶ୍ରୀଜଗନ୍ନାଥଙ୍କର ମଧ୍ୟ ସେବକ ଭାବରେ ମଧ୍ୟ ଏଥିରେ ନିୟୋଜିତ ହୋଇଥିବାର ମଧ୍ୟ ଦେଖାଯାଉଛି। ତେବେ ଆମେ ଆଉ କିଛି ଯାତ୍ରୀଙ୍କର ଏବଂ ବସ୍ର ଯେଉଁମାନେ ଅନ୍ୟ କର୍ମଚାରୀ ରହିଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଆପଣ ଷ୍ଟେରିଂ ଧରିଛନ୍ତି, ଆଉ ଠାକୁରଙ୍କର ଦୟା କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି। ଆପଣ ଏଇ ସିଟ୍ରେ ବସିଛନ୍ତି, ଯାତ୍ରୀଙ୍କୁ ନେଇକି ସୁଚାରୁ ରୂପେ ଶ୍ରୀକ୍ଷେତ୍ର ଧାମକୁ ଯାଉଛନ୍ତି, ଏହା ଠାକୁରଙ୍କର ମହିମା କହିବା ନା ଅନ୍ୟ କ'ଣ କହିପାରିବା ଯେ ଆପଣ ଏ ସେବା ପାଇଛନ୍ତି? ନାଇଁ, ସରକାରଙ୍କର ତ ଇଏ ବହୁତ ବଡ଼ ପ୍ରୟାସ ଥିଲା, ଯେଉଁଟାକି ଆମର ଜଗନ୍ନାଥ ଏକ୍ସପ୍ରେସ୍ଟା ପୁରା ମାଲ୍ୟବନ୍ତ ଏରିଆକୁ ମାନେ ବହୁତ ସୁଲଭ ମୂଲ୍ୟରେ ଆଉ ସୁବିଧାଜନକ କରିଦେଇଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ଭଲ୍ଭୋର ମଲ୍ଟି ଏକ୍ସେଲ୍ଟା ଗାଡ଼ି, ଅତ୍ୟାଧୁନିକ ସୁବିଧା ସହଯୋଗ ଅଛି ଏଥିରେ, ପୁଣି ଫାୟାର ସିଷ୍ଟମ୍ ଅଛି, ଆଉ କ୍ୟାମେରା ଟୋଟାଲ ଭିତରେ ଯେତିକି ସବୁ ଅଛି କ୍ୟାମେରା ଅଛି, ଏମିତି ସବୁ ରହିଛି ଏଥିରେ ସୁବିଧା। ଆପଣଙ୍କର ହୃଦୟକୁ କେତେ ଶାନ୍ତ ମାନେ ଶାନ୍ତି ମିଳୁଛି ଯେ ଏଇ ଯେଉଁ ଗାଡ଼ିରେ ଆପଣ ଡ୍ରାଇଭିଂ କରୁଛନ୍ତି ଏବଂ ଅନ୍ୟ ଗାଡ଼ି କରିଥିଲେ ଆପଣଙ୍କୁ କେତେ ଖୁସି ମିଳିଥାନ୍ତା? ନାଇଁ ନାଇଁ, ନର୍ମାଲ ଗାଡ଼ିଠୁ ଇଏ ଗାଡ଼ି ତ ପୁରା ମାନେ ବହୁତ କିଛି ଡେଭଲପମେଣ୍ଟ ଅଛି, ଆଉ ଏଥିରେ ସବୁ ପ୍ରକାର ସେନ୍ସର ଆଇଟମ୍ ସବୁ ଯାକ ଅଛି। ନିଶ୍ଚିତ ରୂପରେ ଆମେ ଯେଉଁ ବସ୍ର ଯିଏ ଡ୍ରାଇଭର ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବା କଥା ହେଉଛି ଯେ ଏଇ ବସ୍ଟି ସବୁଠାରୁ ଟିକେ ଉତ୍କୃଷ୍ଟ ଧରଣର ରହିଛି, ଏବଂ ଅନ୍ୟାନ୍ୟ ଯଦି କଥା କହିବା ଏଠାରେ କ୍ୟାମେରାଠାରୁ ଆରମ୍ଭ କରିକି ସବୁ ପ୍ରକାର ସୁବିଧା ମଧ୍ୟ ରହିଛି, ଯାହାକି ରାଜ୍ୟ ସରକାର ପ୍ରଥମ କରିକି ଉପାନ୍ତ ଅଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପାଇଁ ମଧ୍ୟ ଏହି ସୁବିଧା କରିଛନ୍ତି। ତେବେ କିଛି ଯାତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ପାଖକୁ ଯିବା, ଯେଉଁ ଯାତ୍ରୀକି ବର୍ତ୍ତମାନ ଏଠାରେ ସୁବିଧାରେ କେମିତି ଯାତାୟତ କରୁଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଜଗନ୍ନାଥ ସେବା ବସ୍ ମାଲକାନଗିରି ଜିଲ୍ଲାକୁ ଆସିଛି, ଆପଣ ଏହାକୁ କେମିତି ଦେଖୁଛନ୍ତି ଜଣେ ଯୁବଗୋଷ୍ଠୀ ଭାବରେ? ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆଜି ପର୍ଯ୍ୟନ୍ତ ଡାଇରେକ୍ଟ ମାଲକାନଗିରି ପୁରୀକୁ କେବେ ଗସ୍ତ ହୋଇନଥିଲା ଗାଡ଼ି। ଆଜି ଯେହେତୁ ନବୀନ ପଟ୍ଟନାୟକ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ତା ସାଙ୍ଗେ ପାଣ୍ଡିଆନ ସାର୍ଙ୍କୁ ବହୁତ ଅଶେଷ ଧନ୍ୟବାଦ ଜ୍ଞାପନ ଜଣାଉଛି। ମାଲକାନଗିରି ଜିଲ୍ଲାକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରିବା ଲୋକ ହେଉଛି ଆମ ଶ୍ରୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆପଣ ଆମର ଜଣେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତାଙ୍କ କହିବା କଥା ହେଉଛି ଯେ ଏଇ ଯେଉଁ ବସ୍ ସେବା ମିଳିଛି ତାଙ୍କୁ, ସେ ବସ୍ ସେବା ଦ୍ୱାରା ସେ ବହୁତ ପ୍ରକାର ଉପକୃତ ହୋଇଛନ୍ତି, ଏବଂ ତାହାପରେ ମଧ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଏଇ ଯେଉଁ ବସ୍ ଯାଉଛି, ଏଠି ଯାତ୍ରୀମାନେ ସୁରକ୍ଷିତ ରୂପରେ ବସିଛନ୍ତି ନିଜ ନିଜ ସିଟ୍ରେ, ଏବଂ ତାଙ୍କ କହିବା କଥା ହେଉଛି ଯେ ଏଇ ଯେଉଁ ବସ୍ ସେବା ଦ୍ୱାରା ସେ ବହୁତ କିଛି ଉପକୃତ ହୋଇଛନ୍ତି। ଆମର ଯେଉଁ ପ୍ରତିକ୍ରିୟା ରହିଛି ଯାତ୍ରୀମାନଙ୍କର, ସେକୁ ଦୃଷ୍ଟି ଦେଇ ଆଗାମୀ ଦିନରେ ଅନ୍ୟ କିଛି ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ମଧ୍ୟ ଏହା ସଫଳ ରୂପାୟନ ହୋଇପାରିବ। ମାଲକାନଗିରି ଜିଲ୍ଲାର ଭିଡ଼ିଓ ଜର୍ନାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତିଆଡ଼ି, ଓଡ଼ିଶା ଭାସ୍କର।